ହ୍ୟାଲୋ। ହଁ, ହ୍ୟାଲୋ ଅପା, କଣ ଖବର? କଣ ଆଜି ହଠାତ୍ ମୋ କଥା ଏମିତି ମନେ ପଡ଼ିଗଲା? ଆରେ ପ୍ରତାପ, ଇଏ କଣ ସବୁ ଚାଲିଛି? କଣ ତମ ଏରିଆରେ ପୁଣି ଗୋଟାଏ ମର୍ଡରକୁ ନେଇ ଏବେ ସବୁଆଡେ ଟୁପୁରୁ ଟାପୁରୁ ହେଉଛନ୍ତି? ଆରେ ଗୋକନର ସେଇ ଝିଅଟାକୁ କଣ ସତରେ ମରା ହୋଇଛି? ଆଉ ତମ ସେ ରାଇଟ୍ ହ୍ୟାଣ୍ଡ କଣ ତା ନାଁଟି ତ, ହଁ, ଶରତ ନାୟକ, ତା ନାଁଟା ବେଶୀ ଉଛୁଳୁଛି। ଆଉ ତା ନାଁଟା ଆସିଲେ ତମ ନାଁଟା ବି ନିଶ୍ଚିତ ଆସିବ। ଆଉ ଅର୍ଗସ୍ ବାଲା ତ ତମ ପଛରେ ମୂଳରୁ ପଡ଼ିଛନ୍ତି। ଆଉ ଆଜି ସମ୍ବାଦ, ପ୍ରମେୟ ସହିତ ଆଉ କେତେଟା ପେପରରେ ବି ଏଇ ଖବରଟା ବାହାରିଛି। କଥାଟା କଣ ସତ? ନାଇଁ ମୋ ଅପା, ଏସବୁ ଆମ ବିରୋଧରେ ବିରୋଧୀଙ୍କ ବଡ଼ ଷଡ଼ଯନ୍ତ୍ର। ଆମକୁ ଖାଲିଟାରେ ବଦନାମ କରାଯାଉଛି। ହଁ ଯେ, କିନ୍ତୁ ବିନା ନିଆଁରେ କଣ ଧୂଆଁ ବାହାରେ? ତମେ କହୁନା, ଶରତ ନାୟକର ଯୋଉ ଅଡିଓଟା ଭାଇରାଲ ହେଉଛି ସେଇଟା କଣ ମିଛ? ସେଥିରୁ ବା କ୍ଲିୟର ଜଣା ପଡୁଛି ଯେ ସେ ଏଥିରେ ସାମିଲ ଅଛି। ଆଉ ତମେ କଣ ଫାଙ୍କୁଛ ଯେ? ଆରେ ଅପା ଶୁଣ, ତମେ ତ ଏତେ କଥା ଜାଣିଛ, ତେଣୁ ଏଇଟା ବି ଜାଣିବା ଦରକାର କି ରାଜନୀତିରେ ତିଷ୍ଠିବାକୁ ହେଲେ ବହୁତ କିଛି କରିବାକୁ ହୁଏ। ଇଏ ଗୋଟେ ଏକ ନୂଆ କଥା କି? ହଁ ଯେ, କିନ୍ତୁ ପୂର୍ବରୁ 5 6ଟା ମର୍ଡରରେ ତମର ଆଉ ତମର ସେଇ ଲୋକ ଶରତ ନାୟକର ନାଁ ଆସୁଛି। ଏବେ ପୁଣି ଗୋଟାଏ କେସ୍ ଆସିଲାଣି। ଇଏ ତ ତମ ପାଇଁ ବଡ ଅଡୁଆ ସୃଷ୍ଟି କରିବ, ଆଉ ବିରୋଧୀଙ୍କୁ ବି ଆମ ବିରୋଧରେ ଗୋଟାଏ ବଡ ଅସ୍ତ୍ର ମିଳିଯିବ। ଆଉ ମତେ ତ ଲାଗୁଛି ଯେମିତି ସବୁଥିରେ ସେଇ ଶରତ ନାୟକ ନାଁଟା ଆସୁଛି, ତା ନାଁଟା ପ୍ରକୃତରେ ଶରତ ନାୟକ ନ ହୋଇ ରାବଣ ନାୟକ ହୋଇଥିଲେ ଭଲ ହୋଇଥାନ୍ତା, ବୁଝିଲ? ହେ ଅପା, ତମେ ଜମା ବ୍ୟସ୍ତ ହୁଅନି। ରାଜନୀତିରେ କେତେ କଣ ହୋଇଯାଉଛି। ଆଉ 5 6ଟା ମର୍ଡର ହେଲା, ଭାସିଗଲା ସେଇଠୁ। ଆରେ ସେ ଝିଅଟା ତ କେବେଠୁ ମରି ପୋଡ଼ି ପାଉଁଶ ହୋଇଗଲାଣି। ସେ ପାଉଁଶର ବି ପତ୍ତା ନାହିଁ। ତା ପରିବାର ଲୋକ ତା କଥା ଭୁଲିଗଲେଣି। ଏ ମିଡ଼ିଆ ବାଲା ଦେଖୁନ ତା କଥା ଖୁନ୍ଦାଳୁଛନ୍ତି। କାମ ନାହିଁ ତ ଆଉ କଣ କରିବେ? ହେଲେ ଅପା, ମୋର କିଛି ହେବନି। ମୋର କେହି ବାଳ ବି ବଙ୍କା କରିପାରିବେନି। ମୁଁ ସେମିତି ସେଟିଂ ରଖିଛି। ଆଗରୁ ଦେଖିନ ସେଇ ଡବଲ ମର୍ଡରଟାକୁ ନେଇ କେତେ ହୋ ହଲ୍ଲା କଲେ? ହେଲେ କଣ ହେଲା? ମୋର କେହି କିଛି ଉଖାଡ଼ି ପାରିଲେ? ତେଣୁ ଏବେ ବି ସେମିତି ହେବ। ସମସ୍ତେ ସେମିତି ରାଉ ରାଉ ହୋଇ ଆପେ ଚୁପ୍ ହୋଇଯିବେ। ହଁ, ସେଇଟା ତ ମୁଁ ଜାଣିଛି। ହେଲେ ଇଲେକ୍ସନଟା ଆସୁଛି ନା, ଇଲେକ୍ସନ ଟାଇମରେ ଏମିତି ହେଲେ ଠିକ ନୁହେଁ। ଏମିତି ବି ହୋଇପାରେ କି ୟା ଯୋଗୁ ତମକୁ ଆଉ ଟିକେଟ ମିଳି ନପାରେ। ତେଣୁ ତମ ପାଇଁ ଟିକେ ରିସ୍କ ଅଛି। କିଛି ରିସ୍କ ନାହିଁ ମୋ ଅପା। ମୁଁ କଣ ଏତେ ବୋକା କି? ମୁଁ ସେଥିପାଇଁ ସବୁ ଆଗରୁ ବ୍ୟବସ୍ଥା କରିଦେଇଛି। ମୋତେ କାଳେ ଟିକେଟ ନଦେବେ, ସେଥିପାଇଁ ମୁଁ ମୋ ପୁଅକୁ ଏବେ ଆଗକୁ କରିଦେଇଛି। ସେ ସବୁ ମିଟିଂ ଫିଟିଂ ଆଟେଣ୍ଡ କରୁଛି। ତେଣୁ ମୋ ଟିକେଟଟା କଟିଗଲେ ମୋ ପୁଅକୁ ମିଳିବ। ଆମର ପ୍ରଭାତ ବିଶ୍ୱାଳ ଆଉ ପ୍ରଭାତ ତ୍ରିପାଠୀଙ୍କ କେସ୍ରେ ସେଇଆ ହୋଇଛି କି ନାହିଁ? ତେଣୁ ମୋର ଟିକେଟକୁ ନେଇ ଏତେ ଟେନସନ୍ ନାହିଁ। ହଁ, ସେମିତି ବି ହୋଇପାରେ। ହଉ, କିନ୍ତୁ ତମେ ବି ଟିକେ ଜଗି ରଖି ଚଳ। କେମିତି ଇଲେକ୍ସନଟା ସରିଯାଉ, ତାପରେ ଆଉ କିଛି ପରବାଏ ନାହିଁ। ହଁ, ସେଇଟା ତ ଠିକ। ହଉ ତାହେଲେ ମୁଁ ରହୁଛି। ହଁ ଅପା।